ନୋଟ୍ ପ୍ରଚଳନ ବନ୍ଦ ହେବା ପରେ ଅନେକ ଲୋକ ଏହା ବ୍ୟାଙ୍କକୁ ବଦଳାଇବା ବା ଜମା କରିବା ପାଇଁ ବ୍ୟାଙ୍କ ସହିତ ସମ୍ପର୍କ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଜମା କିମ୍ବା ବଦଳାଇବା ପାଇଁ 4 ମାସ ସମୟ ଦେଇଥିଲା। 2000 ଟଙ୍କା ମୂଲ୍ୟବର୍ଗ ବ୍ୟାଙ୍କ ନୋଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଦଳାଇ ହେବ। 2000 ଟଙ୍କା ନୋଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଦଳାଇ ହୋଇପାରିବ। ଏଥିପାଇଁ ଆପଣ ଯଦି ଏବେ ଆଗାମୀ ମାସରେ ଜମା କରିବା ପାଇଁ ଚିନ୍ତା କରୁଛନ୍ତି ତେବେ ସାବଧାନ ହୁଅନ୍ତୁ। ବ୍ୟାଙ୍କ ଯିବା ପୂର୍ବରୁ ପ୍ରଥମେ ବ୍ୟାଙ୍କର ଛୁଟି ଯାଞ୍ଚ କରନ୍ତୁ, ନଚେତ୍ ଆପଣ ବ୍ୟାଙ୍କ ଯାଇଥିବେ ଏବେ ଏବଂ ବ୍ୟାଙ୍କ ବନ୍ଦ ଥିବ। ତେଣୁ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ବ୍ୟାଙ୍କ ଛୁଟି ତାଲିକା। ସେପ୍ଟେମ୍ବର ମାସରେ 10 ଦିନ ବ୍ୟାଙ୍କ ଛୁଟି ରହିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।